ବଦଳି ଯାଇଛି ସମୟ, ହେଲେ ବଦଳି ନାହିଁ ମଣିଷ ପଣିଆ। ଏମିତି ବି ଦୁନିଆରେ କିଛି ଯୁବ ସମାଜ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ସାରା ବିଶ୍ୱ କରୋନା ମୁକାବିଲା କରୁଥିବା ବେଳେ ଅସହାୟ ବ୍ୟକ୍ତିମାନେ ଯେଉଁମାନେ ଦିନରାତି କ'ଣ ଜାଣନ୍ତିନି, ଯାହାଙ୍କର ଦିନରାତି ସେହି ରାଜଧାନୀର ରାଜରାସ୍ତା ଉପରେ କଟିଥାଏ ଓ ଏମିତି ନିରୀହ ପଶୁପକ୍ଷୀ ରାଜଧାନୀରେ ଅଛନ୍ତି ଯେଉଁମାନେ ଖାଇବାକୁ ନ ପାଇ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଅସହାୟ ମୁହଁରେ ମୁଠାଏ ଦାନା ଦେଇ ସେହି ଅସହାୟ ବ୍ୟକ୍ତିମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ଭୁବନେଶ୍ୱରରେ ବାସ କରୁଥିବା 35 ବର୍ଷୀୟ ଯୁବକ ନିରଞ୍ଜନ ସାହୁ ଓ ତାଙ୍କ ସହ ଥିବା ତାଙ୍କ ସାଙ୍ଗମାନେ ଓ ଛାତ୍ରଛାତ୍ରୀମାନେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ଉପରେ। ଲକଡାଉନ ସମୟରେ ସମସ୍ତେ ଘରେ ରହୁଥିବା ବେଳେ ନିରଞ୍ଜନ ଓ ତାଙ୍କ ସହଯୋଗୀମାନେ ସ୍ୱତନ୍ତ୍ର ପାସ୍ ପାଇ ରାତି 8ଟାରେ ବାହାରି ପଡ଼ନ୍ତି ଅସହାୟ ଲୋକ ଓ ପଶୁପକ୍ଷୀଙ୍କୁ ଖାଇବା ଦେବାକୁ। ସୂଚନା ଅନୁସାରେ ସେମାନେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଖାଇବା ଦେବା ସହ ସେଠାରେ ଥିବା ପଶୁପକ୍ଷୀଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥାନ୍ତି। ପ୍ରତ୍ୟେକ ଦିନ ରାତି 8ଟାରେ ଖାଇବା ଦିଆଯାଉଥିବା ବେଳେ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ଏହିପରି ଖାଦ୍ୟ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ନିରଞ୍ଜନ ସାହୁ। ତାଙ୍କର ଏଭଳି ଅଭିନବ ପ୍ରୟାସକୁ ଚାରିଆଡ଼େ ପ୍ରଶଂସା କରାଯାଉଥିବା ବେଳେ ନିରଞ୍ଜନ ଏଭଳି ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ ବୋଲି ନିଜେ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।